ମୁଁ ଆଉ ଏଠାରେ କ'ଣ କହିବି, ମୁଁ ତ ମୋତେ ଯେତେବେଳେ ଗୋଟେ ନିଲମ୍ବନ ପରେ ସେ ଚିଠିରେ ଲେଖା ହେଇଛି 7 ଦିନ ଭିତରେ ନିଜ କଥା ରଖିବାକୁ, ଅଲରେଡ଼ି 3 ଦିନ କଟିସାରିଲାଣି, ତେଣୁ ମୁଁ ମୋ କଥା ରଖିବାକୁ ଯାଇଥିଲି। ଆଉ ମାନସ ମହାନ୍ତି ଜୀ ଯିଏ ସଂଗଠନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଚିଠିଟା ଦେବାକୁ ଯାଇଥିଲି ହାତାହାତି, ଏବଂ କଥା ହେବାକୁ ଯାଇଥିଲି। ଆଉ ସେତେବେଳେ ଜାଣିଲି ମଞ୍ଚରେ ବସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଚାଲିଛି, ମଞ୍ଚରେ ବସିଥିଲେ, ତେଣୁ ମୁଁ ଭାରତୀୟ ଜନତା ପାର୍ଟିର ବାହାରେ ସେଠି ଗୋଟେ ଚେୟାରରେ ବସିକି କାର୍ଯ୍ୟକ୍ରମ ହିଁ ଦେଖୁଥିଲି, ଚୁପଚାପ ହିଁ ବସିଥିଲି, କାହା ସହିତ ବି ବେଶୀ ଡିଷ୍ଟର୍ବାନ୍ସ କିଛି ହେଇନି, ନର୍ମାଲି ଯେମିତି ବସିବା କଥା ବସିଥିଲି। ତା'ପରେ କାର୍ଯ୍ୟକ୍ରମ ସରିଲା ପରେ ମୋତେ ଜଣେ ଅଧିକାରୀ କହିଲେ ଯେ ଆଜି ଭେଟିପାରିବେନି ସଂଗଠନ ମନ୍ତ୍ରୀ, ଆଉ କାଲି ଆସନ୍ତୁ। ତା'ପରେ ମୁଁ ବାହାରକୁ ପଳେଇ ଆସୁଥିଲି, ଆସିବା ବେଳେ ସ୍ୱାଭାବିକ ଭାବରେ ମିଡ଼ିଆ ମୋ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ପାଇନଥିଲେ, ଯେ ନିଲମ୍ବନର ପ୍ରତିକ୍ରିୟାଟି ଜାଣିବା ପାଇଁ ପାଇଲେ, ପଚାରିଲେ, ତେଣୁ ସେଥିପାଇଁ ମୁଁ ଯେତେବେଳେ ତାଙ୍କୁ କହିବାକୁ ଯାଉଥିଲି ମୋ ପରିବାରକୁ ମୁଁ ଆସିଛି, ଆଉ ନିଲମ୍ବନ କଥାରେ କ'ଣ ମୁଁ କ'ଣ ଅଟକିଯିବି, ମୋ ଘରକୁ ଆସିବାକୁ ମୋତେ କ'ଣ ମନା ଅଛି, ଆଉ ସେ କଥା କ'ଣ ପାଇଁ ହଠାତ୍ କରି ପଛ ଆଡ଼ୁ କିଛି ମହିଳାଙ୍କର ପ୍ରେସର ଆସିଲା। ତା'ପରେ ମୁଁ କହିଲି ଆରେ ଏମିତି କାହିଁ ପେଲୁଛ, ତ ସେ କହିଲେ ନା ନିଲମ୍ବନ ହୋଇଛନ୍ତି, ଆପଣ ବାହାରକୁ ଯାଆନ୍ତୁ। ତ ନିଲମ୍ବନ ହୋଇଛି ତ କ'ଣ ହେଲା, କ'ଣ ଅପରାଧ ହୋଇଗଲା, ମୋର ଯେଉଁ କାରଣଟାକୁ ଦର୍ଶାଯାଇଛି ସେ କାରଣଟା ତ ପ୍ରମାଣ ହୋଇନା ଏପର୍ଯ୍ୟନ୍ତ, ଗୋଟେ ଏବେ କୋର୍ଟକୁ ଯାଇଛି କେସ୍ଟା ହେବ ଆରମ୍ଭ, ସେଥିରେ ମୁଁ ଫାଇଟ୍ କରୁଛି ତା ଉପରେ, ତ ଗୋଟେ ଜିନିଷ ପ୍ରମାଣ ହୋଇନି, ତୁମେ ସବୁ ଧସ୍ତାଧସ୍ତି ଆରମ୍ଭ କରିଦେଉଛ। ହେଲେ ଆଉ ଏଥିରେ ନା, ମୁଁ ସେ ଶବ୍ଦଟା ମୁଁ ଶୁଣିନାହିଁ, ଯଦି କହିଥିବେ ତାହେଲେ ତାଙ୍କ ବାଚାଳତା କହିବି, ଆଉ ସେମାନେ ସବୁ ଏଇ ଯେଉଁ ଷଡ଼ଯନ୍ତ୍ରକୁ ସେମାନେ ହୃଦବୋଧ କରିନାହାନ୍ତି, ଜାଣିନାହାନ୍ତି ବୋଧ ହୁଏ, ଆଉ କିମ୍ବା କାହାର ପ୍ରରୋଚନାରେ, ଯେଉଁ ମୁଁ କହିଲି ଗୋଟେ କୁଚକ୍ରୀ ଗୋଷ୍ଠୀ ଏଠି ଷଡ଼ଯନ୍ତ୍ର କରୁଛନ୍ତି, ନିଶ୍ଚିତ ଭାବରେ ସେଇ କୁଚକ୍ରୀ ଗୋଷ୍ଠୀ ସେମାନଙ୍କୁ ପ୍ରେରିତ କରିଛନ୍ତି, ଉତ୍ସାହିତ କରିଛନ୍ତି, ନହେଲେ ମୋ ଭଉଣୀମାନେ କାହିଁକି ମୋତେ ଏମିତି ପେଲାଥିଲା କରିବେ, ସେମାନେ ପୁରା ମୋ ସହିତ କେତେଥର କାମ କରିଛନ୍ତି, ଆମେ କେତେ ଖାଇଛୁ ବସିଛୁ ଉଠିଛୁ ବୁଲିଛୁ, ଆଉ ଏମିତି ଗୋଟେ ବାଚାଳତା ଦେଖେଇଲେ। ଆଉ ସେଇଟା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ବୁଝିବେ, ଜାଣନ୍ତୁ ସେମାନେ ଯେ ଅନୁଶାସନ କିଏ ଭଙ୍ଗ କରୁଛି। ମୁଁ ତ ମୋର କଥା ରଖିବାକୁ ଗଲି, ମୁଁ ଜାଣିଲି କାର୍ଯ୍ୟକ୍ରମ ଚାଲିଛି, ମୁଁ ସେଠି ବସିଗଲି, ଯେହେତୁ ଭିଡ଼ ଥିଲା ମୁଁ ବାହାରକୁ ଆଉ ଆସିଲିନି, ବସିଗଲି। ଆଉ ତା'ପରେ ମୁଁ ଯେତେବେଳେ ଆସିଲା ବେଳକୁ ସେମାନେ ଯେଉଁମାନେ ନିଜକୁ କାର୍ଯ୍ୟକର୍ତ୍ତା ବୋଲି କହୁଛନ୍ତି, ତାହେଲେ କେଉଁ ପ୍ରକାର ଅନୁଶାସନରେ ସେମାନେ ଅଛନ୍ତି, ଆପଣମାନଙ୍କ ସାମ୍ନାରେ ଅଛି, ପବ୍ଲିକର ସାମ୍ନାରେ ଅଛନ୍ତି, ପବ୍ଲିକ ନ୍ୟାୟ କରିବେ, ବର୍ତ୍ତମାନ ମୁଁ ଆଉ କିଛି କହିବା ଠିକ୍ ଭାବୁନାହିଁ, କ'ଣ କହିବି ଆଉ। ଯଦି ଆଜ୍ଞା ନା ନା, ସେ ତ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ, ସଭାପତିଙ୍କ ସହିତ କି ସଂଗଠନ ମନ୍ତ୍ରୀଙ୍କ ସହିତ ମୁଁ କଥା ହୋଇପାରିନାହିଁ ଏପର୍ଯ୍ୟନ୍ତ, ଯେହେତୁ ଅନେକ ଜିନିଷ ଏଠି ବାଟମାରଣ ହୋଇଯାଉଛି, ଧରନ୍ତୁ ହ୍ୱାଟ୍ସଆପ୍ରେ ମେସେଜ୍ ଦିଅ କିମ୍ବା ଆମେ ପୋଷ୍ଟ ବି ଚିଠିଟେ ପଠାଇଲୁ, ଠିକ୍ ତାଙ୍କ ପାଖରେ ବି ପହଞ୍ଚୁଛି କି ନାହିଁ ତ ଆମେ ଜାଣିପାରୁନୁ ନା। ମୁଁ ଯେତେବେଳେ ଜାଣୁଛି ଗୋଟେ ଗୋଷ୍ଠୀ ଏଠିରେ ଷଡ଼ଯନ୍ତ୍ର କରୁଛନ୍ତି, ତେଣୁକରି ମୁଁ ମୋ କଥାଟା ସିଧାସଳଖ ସଂଗଠନ ମନ୍ତ୍ରୀଙ୍କ ସହିତ, ଯେହେତୁ ମୁଁ ଚିଠିଟା ପାଇଲା ପରେ ମୁଁ ତାଙ୍କ ସହିତ କଥା ହେବାକୁ ଯାଇଥିଲି। ଆଉ ଯାହା ଅପ୍ରୀତିକର ପରିସ୍ଥିତି, ଆକ୍ସନ ମୁଁ କ'ଣ ସେମାନେ ନେବେ, ସେମାନେ ଚିନ୍ତା କରନ୍ତୁ, ଶୀର୍ଷ ନେତୃତ୍ୱମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବିଚାର କରନ୍ତୁ। ମୁଁ କିଛି ଏଥିରେ ଆଉ କମେଣ୍ଟ ଦେବାକୁ ଚାହୁଁନି, ଦେଖନ୍ତୁ ଶୀର୍ଷ ନେତୃତ୍ୱ କ'ଣ ଡିସିସନ୍ ନେଉଛନ୍ତି, ତାଙ୍କୁ ପଚାରନ୍ତୁ ସେ କ'ଣ ଏଇଟା ନାରୀକୁ ସମ୍ମାନ ନା କ'ଣ ସେ କହିବେ।